ଗାଁର ନାମ ଗଞ୍ଜାକୁଳ। ଶୀର୍ଷକରୁ କେତେକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିପାରେ ଯେ ଏହି କ୍ଷୁଦ୍ର ଗ୍ରାମର ନାମ ଏପରି କାହିଁକି ହୋଇଛି। ହଁ ଆଜ୍ଞା, ଗାଁଟିର ନାମ କ'ଣ ସତଟି ଏମିତି। 2 ବର୍ଷ ତଳର କଥା, ଯେତେବେଳେ ପିଲାଟି ମାଟ୍ରିକୁଲେସନରେ କୃତକାର୍ଯ୍ୟ ହୋଇ ଅନ୍ୟ ଜିଲ୍ଲାକୁ ମାଧ୍ୟମିକ ଶିକ୍ଷା ପାଇଁ ଯାଏ, ହଷ୍ଟେଲ ସାଙ୍ଗମାନଙ୍କର ମଧ୍ୟ ଠିକ୍ ସମାନ ପଂକ୍ତି। ଏହି ବନ୍ଧୁମାନଙ୍କ ମଧ୍ୟରେ ସାୟନ, ରିତେଶ, ଅଂଶୁ, ନିକୁ, ଚିକୁ, ମାନସ ଓ ଶୁଭମ ଇତ୍ୟାଦି ଥିଲେ ଅନ୍ୟତମ। ଏବଂ ସେହି ହତଭାଗା ଗଞ୍ଜାକୁଳବାସୀ ଥିଲା ବିବାସ। ବାସ୍ତବରେ ତାହାର ଜନ୍ମସ୍ଥାନ ଥିଲା ସୁଦୂର ଗୁଜରାଟ, ମାତ୍ର ଏହି ପାଳିତ ମାଟି ପ୍ରତି ଥିଲା ତାହାର ପ୍ରେମ ପ୍ରଗାଢ଼, ନିରନ୍ତର, ପ୍ରଚଣ୍ଡ ଓ କହିବା ବାହୁଲ୍ୟ। ବିଗତ ଦୁର୍ଗା ପୂଜା ଛୁଟିରେ ସେ ଘରକୁ ଆସିଥିଲା ଏବଂ ସେହି ଅହେତୁକ ପ୍ରଶ୍ନଟିଏ କେଜାଣି କାହିଁକି ତାହାର କର୍ଣ୍ଣରେ ଗୁଞ୍ଜରିତ ହେବାରେ ଲାଗିଲା। ହଠାତ୍ ସେ ବୋଉକୁ ଡାକି ପଚାରିଲା, "ଏ ବୋଉ, ଆମ ଗାଁର ନାମ ଏପରି ହେବାର କାରଣ କ'ଣ?" ବୋଉ କହିଲା, "ତୋ ଜେଜେମା କହୁଥିଲେ ଯେ ଆଗକାଳରେ କୁଆଡ଼େ ତମ ଗାଁରେ ଗଞ୍ଜା ପାଳନକୁ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ସେମାନେ ଆମ ନଈ କୂଳରେ ଖାଦ୍ୟ ଅନ୍ୱେଷଣ କରୁଥିଲେ। ତେଣୁ 4 ଅକ୍ଷରରେ ଚିତ୍ରିତ ଏହି ନାଁଟି ଏପରି ସାର୍ଥକ କରାଯାଇଛି।" ସେ ସମୟରେ ଗାଁ ମୁଖିଆ ଲିପ୍ଟନ ଏହାକୁ ଏହିଭଳି ନାମିତ କରିଥିଲେ। ଏହି ଗାଁଟିର ବିଶେଷତ୍ୱ ଏହା କି ଯେ ଏହାର ଏକ ପାର୍ଶ୍ୱରେ ଗୃହଗୁଡ଼ିକ ଅବସ୍ଥିତ ଏବଂ ଅନ୍ୟଟିରେ କୋଟି ନିଧି ଭରା ଗଣ୍ଡ ତରଙ୍ଗରେ ଖେଳି ବୁଲେ। ଏହି ଗଣ୍ଡ ହେଉଛି କୃଷକ ପିଣ୍ଡର ପ୍ରାଣ ସଦୃଶ। ଉକ୍ତ ଗାଁରେ ହାରାହାରି 60% ଲୋକ କୃଷିକାର୍ଯ୍ୟ, 16% ଲୋକ ଦାଦନ, 5% ଲୋକ ବାଣିଜ୍ୟ, 3% ଲୋକ ବଡ଼ ବଡ଼ କମ୍ପାନୀ ଏବଂ 2% ବ୍ୟକ୍ତି ସରକାରୀ କାର୍ଯ୍ୟରେ ସିଦ୍ଧହସ୍ତ। ତଥାପି ସେ ମାଟି ପ୍ରତି ବିଭୋର ଥିଲା ଅନାବିଳ ସ୍ନେହ ଓ ମମତା। ଯେବେ ସେ ଏବଂ ତାର ସାନ ଭଉଣୀ ବନ୍ଦିତା ମାମୁଁ ଘରକୁ ଯାଆନ୍ତି, ସେଠାରେ ଦୁହେଁ ଗଞ୍ଜା ଓ ପେଣ୍ଠି ଭାବେ ନାମିତ ହୁଅନ୍ତି। ଉଭୟ ବେଶ୍ ଖୁସ୍। ବାସ୍ତବରେ ଏହା ହୃଦୟଙ୍ଗମର ପାତ୍ର। ଗାଳ୍ପିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଅନୁସାରେ, ବିଷମ ବିପାକ ବେଳେ ଯାହାର ଖାଦ୍ୟ ଶସ୍ୟ ଖାଇ ମୁଁ ବୟସର ଅପରାହ୍ନରେ ପହଞ୍ଚିଛି, ଯାହାର ଜଳବାୟୁ ମୋର ଶରୀରରେ ବନ୍ଧୁ ଓତପ୍ରୋତ ଭାବେ ଜଡ଼ିତ ଏବଂ ଯାହାର ଜଳ ମୋର ଜୀର୍ଣ୍ଣରେ ରକ୍ତ ପରି ପ୍ରଭାବିତ ହୁଏ, ସେ ହିଁ ମୋର ଜନ୍ମଭୂମି ଓ ମୋ ଷଠି ଘରର ଠିକଣା। କହିବାର ତାତ୍ପର୍ଯ୍ୟ ଏହା କି ଯେ କେବଳ ଜନ୍ମସ୍ଥାନ ଜନ୍ମଭୂମି ନୁହେଁ। ଅଧୁନା ଗାଁରେ ପାଶ୍ଚାତ୍ୟ ସଭ୍ୟତାର ଆଗମନ ଘଟିଛି। ଆଜି ସେ ଚିଠିର ବାସ୍ନା ନାହିଁ କି ଭାଇ ଭାଇ ସମ୍ପର୍କର ସୁଆଦ ବି ନାହିଁ। ଆଉ ଆଗକାଳର ଶଗଡ଼, ଲଙ୍ଗଳ, ବଳଦ, ଲଣ୍ଠନ, ପାଲିଙ୍କି, ସବାରି, ବଜା, ମଜା, ଚାଟଶାଳୀ, ଲୁଚକାଳି, ପ୍ରେମ ଓ ଶ୍ରମ ଇତ୍ୟାଦିର ଚିହ୍ନ ବର୍ଣ୍ଣ ମିଳୁନାହିଁ ଏବଂ କାଉ, କୋଇଲି, ଚିଲ, ଶାଗୁଣା ଇତ୍ୟାଦି ପକ୍ଷୀ ତ ବିଲୁପ୍ତ ହେବାକୁ ବସିଲାଣି। ବିଗତ 5 ବର୍ଷ ପୂର୍ବରୁ ଗୁଲି, କିତିକିତି, ଡାବଲପୁଆ, ଖବରାଦିଆସି, ଟିକିଲି, ଟାର ଖେଳ ଓ ରୁମାଲ ଚୋରି ଇତ୍ୟାଦିର ମୃତ୍ୟୁ ହୋଇଛି ଏବଂ ଖେଳର ପରିଭାଷା ସମ୍ପୂର୍ଣ୍ଣ ବଦଳି ଯାଇଛି। ଅର୍ଥାତ୍ ପବ୍‌ଜି ଏବଂ ଫ୍ରି ଫାୟାର ଇତ୍ୟାଦି ପୁଣି ଚତୁର୍ଭୁଜାକାର ଫୋନ୍ ମାଧ୍ୟମରେ। ସେତେବେଳେ ସିନା ସେ ଖେଳରେ କିଛି ବି ଅର୍ଥ ଉପାର୍ଜନ କରି ହେଉନଥିଲା, ବରଂ ଖେଳ ପ୍ରତି ସ୍ପୃହା ଓ ଆନନ୍ଦ ଥିଲା ଅବର୍ଣ୍ଣନୀୟ। ଆଜି ସେ ଖେଳ ପଡ଼ିଆ ଅଛି, ମାତ୍ର ସେ ଖେଳାଳି ନାହାନ୍ତି। ଏହି ବିରାଟ ପରିବର୍ତ୍ତନ ପାଇଁ ଦାୟୀ କିଏ? ଏ ସମାଜ ନା ଏ ସମୟ, ଯାହା କାହାକୁ ଅପେକ୍ଷା କରେନା? କିନ୍ତୁ ମା ସରସ୍ୱତୀ ପୂଜାରେ ସବୁ ଯୁବକମାନଙ୍କ ସମାଗମ ହେବା ଏକ ପାରମ୍ପରିକ ରୀତି। ମା ବୀଣାପାଣି କେବଳ ଜ୍ଞାନଯାତ୍ରୀ ନୁହନ୍ତି, ସେ ଗାଁ ପାଇଁ ଭାଇଚାରାର ପ୍ରତୀକ। ମାତ୍ର ଗାଁରେ ରାମ ଲକ୍ଷ୍ମଣ ପରି ଭାତୃପ୍ରେମ ଆଜି ଚଗଲା ସୁରିଆ ଜେଜ ଏବଂ କେନ୍ଦୁଆ ଧେଡ଼ିଆ ବଡ଼ବାପାଙ୍କଠାରେ ପରିଲକ୍ଷିତ ହୁଏ। ଗାଁ କଥା ଭାଇ ଯେତେ କହିଲେ ବି ଶବ୍ଦ ଅସମାପ୍ତ। ଯେତେବେଳେ ଯୁବକଟିଏ କର୍ମସଂସ୍ଥାନ ପାଇଁ ଜନ୍ମମାଟି ଛାଡ଼ିଯାଏ, ତନ୍ମଧ୍ୟରୁ କେତେକ ସେହି କର୍ମମାଟି ଛାଡ଼ି ଆଉ ଫେରନ୍ତିନି। ଏହା କ'ଣ ଗ୍ରାମ୍ୟ ଦୋହର କଥା ନୁହେଁ କି? ମାତ୍ର ସେହି ଗାଁ ପ୍ରତି ସଭିଙ୍କ ଉଦାରତା ଥିଲା। ପ୍ରତି ଶନିବାରକୁ ସେ ଗାଁ
ମାଟି ମାଆର କୂଳ ମଣ୍ଡନ କରୁଥିଲେ ଦୁଇ ଯୋଗ୍ୟ ସନ୍ତାନ, ଜଣେ କଟକରୁ ତ ଅନ୍ୟଟି ପାରାଦୀପରୁ। ଜଣେ ଗାଁକୁ ଭଲ ପାଏ ଓ ଅନ୍ୟ ଜଣେ କୃଷିଭୂମିକୁ ମନ ଦିଏ। ସତେ ଯେପରି ଦୁହିଁଙ୍କ ହୃଦୟ ମାତୃଭୂମି ଚୋରାଇ ନେଇଛି। ବିଭୁର ଗାଁରେ ସେହିପରି ଆଉ 3 ଜଣ ବ୍ୟକ୍ତି ଥିଲେ। ସେମାନେ ଥିଲେ, ଏମାନଙ୍କ ପରିସ୍ଥିତି ମଧ୍ୟ ସେମିତି ଥିଲା। ଯେବେ ଏମାନେ ଗ୍ରାମ ଛାଡ଼ି ବାହାରକୁ ଯାଆନ୍ତି, କିଛି ଦିନ ସେଠାରେ ଅବସ୍ଥାନ କରି ପୁନଶ୍ଚ ଗୃହବାଉଡ଼ା ହୁଅନ୍ତି। ଯେପରି ଏ ମାଟି ମାତାଙ୍କୁ ହାତ ଠାରି କରି ଡାକୁଛି। ବିଭୁର ଗାଁରେ ଦୋଳ ପୂର୍ଣ୍ଣିମାରେ ଜାତ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାମ ଥିଲା ଦୋଳ ଗୋବିନ୍ଦ, ଡାକ ନାମ ଧୁନା। ସେହି ବ୍ୟକ୍ତିଙ୍କୁ ଗାଁ ମୁଖିଆ ଭାବେ ବିବେଚନା କଲେ ଅତ୍ୟୁକ୍ତି ହେବ ନାହିଁ। ସଭିଙ୍କ ଦୁଃଖ ସୁଖରେ ସେ ଆସି ଠିଆ ହୁଅନ୍ତି। ବିଭୁର ଗାଁରେ ବାପା, ବୋଉ, ଦାଦା, ଖୁଡ଼ୀ, ନନା, ଦେଇ, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ବୋଉ ଇତ୍ୟାଦି ଡାକ ଆଜି ଏବଂ ମଧୁର ସମ୍ପର୍କ ଜୀବିତ ରହିଛି। ବିଶେଷ ଦ୍ରଷ୍ଟବ୍ୟ, ସେହି ଗାଁ ମୁଖିଆ ଥିଲେ ବିଭୁର ବଡ଼ ବାପା। ସେ ଧୋତି ପିନ୍ଧା ଲୋକ ମିଳିବା କଷ୍ଟକର। ସେ ଭାଗବତ ଟୁଙ୍ଗିରେ ମଧ୍ୟ ମୃଦଙ୍ଗ ଅଛି ସତ, ହେଲେ ତାର ମାଲିକ କେହି ନାହାନ୍ତି। ଏଥିରୁ ଏହା ସ୍ପଷ୍ଟ ଯେ କେବଳ ଜନ୍ମ ଓ ମୃତ୍ୟୁ ନିରନ୍ତର ସତ୍ୟ, ମାତ୍ର ଆଉ ସବୁ କ୍ଷଣସ୍ଥାୟୀ ଅଟେ। ଆସନ୍ତୁ ଏକ ମଜାଦାର ସଂକ୍ରାନ୍ତକୁ ଦୃଷ୍ଟି ନିକ୍ଷେପ କରିବା। ପ୍ରତି ଗାଁରେ ଏ ଘର ମାଉସୀ ସେ ଘର ପିଉସୀ ନାରୀ ମିଳିବାର ମୁଁ ଗ୍ୟାରେଣ୍ଟି ବା ୱାରେଣ୍ଟି ଦେଉଛି। ଏମାନଙ୍କ ପାର୍ଟ ଟାଇମ୍ ଡ୍ୟୁଟି ହେଉଛି ତମ କଥାକୁ ଅନ୍ୟ ନାରୀର କାନରେ ପଡ଼ିବା ଏବଂ ଯାହାର ତମ ସହିତ ପୁଣି ମହାଭାରତ। ପ୍ରକୃତରେ ସେମାନେ ଉକ୍ତ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି। ସେମାନଙ୍କ ମେନ୍ ମୋଟିଭ୍ ଥାଏ, କିପରି ଆଜି କଜିଆଟା ହୁଅନ୍ତା କି? ଭଗବାନ ପ୍ରତିଟି ଗାଁରେ ଏଭଳି ନାରୀ ନିର୍ମାଣ କରିଥିବେ ବୋଲି ମୋର ଆଶା। ଠିକ୍ ଅବିକଳ ଚିନ୍ତାଧାରାର ମାଉସୀ ମଧ୍ୟ ବିଭୁର ଗଞ୍ଜାକୁଳ ଗ୍ରାମରେ ବାସ କରୁଥିଲା। ତାଙ୍କ ନାମ ଥିଲା ରେବତୀ। ଆହା ଭଗବାନ, ତୁମର କି ବିଚିତ୍ର ଲୀଳା! ଗାଁରେ ଏକ ଗୁପ୍ତ କଥା ପ୍ରଚାରିତ ହେବାକୁ ପ୍ରାୟତଃ କମ୍ ସମୟ ଲାଗିବାରେ ଏମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଗାଁ ପୋଖରୀରେ ସମସ୍ତ ଚର୍ଚ୍ଚିତ ଘଟଣାବଳୀର ପର୍ଯ୍ୟାଲୋଚନାର ଅନ୍ତର୍ଭୁକ୍ତ। ପୂଜା ଛୁଟି ଶେଷ, ବିଭୁ ହଷ୍ଟେଲ ଯିବା ପାଇଁ ଗାଁ ଛକରେ ବସ୍କୁ ଅପେକ୍ଷା କରିଥାଏ। ପାଖରେ ଥାନ୍ତି ବାପା ବଳଭଦ୍ର ବଳ, ବୟସ 49, ସମୟ ସକାଳ 7:13। ହଠାତ୍ ଖବର ଶୁଣାଗଲା ଯେ ଜଗା ବରା ଦୋକାନରେ ଜଣେ ସମାଜସେବୀଙ୍କ ଘରୁ ସୁନା ଚୋରି ଅଭିଯୋଗରେ ଗିରଫ ହେଲା। ଚାରିଆଡ଼ୁ ଶୁଭିଲା, ବାପା ସଦାଠାରେ ନାଁଟା ଜଗା ରଖିଥିଲା, କୁଆଡ଼େ ରଥଯାତ୍ରା ଦିନ ଜନ୍ମ ହୋଇଥିଲା ବୋଲି। ଦେଖ ଏ ଅଲାଜୁକର ଅସଲ ପରିଚୟ, କୁଳାଙ୍ଗାରଟା। ଏଥିରୁ ନିଃସନ୍ଦେହ ନାମ ବଡ଼ ହୋଇପାରେ, କାମ ବଡ଼ ନୁହେଁ। ବାସ୍ତବରେ ନାମ ବଡ଼ ନୁହେଁ, କାମ ବଡ଼। ଏହି ଉପରୋକ୍ତ ଘଟଣାଟିକୁ ଶୁଣି ବିଭୁର ବନ୍ଧୁମାନେ ସ୍ତବ୍ଧ। ପରିଶେଷରେ ବୋଉ ବନିତାର ହାତ ତିଆରି ପିଠା ଖାଇ ସମସ୍ତଙ୍କ ମୁଖରେ ମାଉସୀଙ୍କ ପ୍ରଶଂସା। ବିଭୁ ଗାଁର ପ୍ରାନ୍ତରେ ମା ଚକ୍ରବାସିନୀ ଏବଂ ଆଦ୍ୟରେ ମହାବୀରଙ୍କୁ ସ୍ମରଣ କରି ବିରାମ ଦେଉଛି। ଜୟ ଜଗନ୍ନାଥ। ଧନ୍ୟବାଦ। ଆସନ୍ତୁ ଏକ କ୍ଷୁଦ୍ର କବିତାକୁ ପାଠ କରିବା। ଟପିକ୍ ଗାଁ। ସହରଠାରୁ ରାଜ୍ୟ ଯାଏଁ, ରାଜ୍ୟଠାରୁ ଦେଶ ଯାଏଁ, ଦେଶଠାରୁ ବିଶ୍ୱ ଯାଏଁ ସର୍ବାଗ୍ରେ ସର୍ବଗ୍ରାମ ଥାଏ। ଅକ୍ଷର କେବଳ 2ଟି, ବର୍ଣ୍ଣନା ଏହାର 9ଟି। ଅନୁଭୂତି ମୋର 7ଟି, ଅଟେ ଛୋଟ ମୋର ଗାଁଟି। ପରିପୂର୍ଣ୍ଣ ଶସ୍ୟ କ୍ଷେତ୍ରରେ, ଭାଇ ହୃଦୟ ବିଦାରକ ଦୃଶ୍ୟରେ
ଯେ ପାଏ ଏହାର ବାସ୍ନାରେ ଝୁରୁଥାଏ କାଳ କାଳରେ। ବହିଯାଏ ମୋର ପ୍ରିୟ ଗଣ୍ଡ, ସତେ କି ଚଷା ଭାଇ ପ୍ରାଣ, ଚିତ୍ରିବା ଏହାର ସୌନ୍ଦର୍ଯ୍ୟ ଅଟେ ମୋ ପାଇଁ କଷ୍ଟସାଧ୍ୟ। କୋଇଲିର କୋକିଳ କଣ୍ଠ, ଗୋମାତାର ଗୋଷ୍ଠ, କୋଳମଣ୍ଡନ ହୁଏ ଏହି ମୋ ଛୋଟ ଗ୍ରାମର। ପଶୁପକ୍ଷୀ କୋଳାହଳରେ, ପ୍ରକୃତି ରାଣୀର ବକ୍ଷରେ, ହୋଲି ପର୍ବ ପୂଜା ଛୁଟିରେ, ଖେଳେ ସାଙ୍ଗସାଥୀ ମେଳରେ। ଗ୍ରାମରେ ମିଳଇ ସଜ, ପୂର୍ଣ୍ଣିମା ହେଉ ବା ରଜ, ପଞ୍ଚୁକେ ପଡ଼େ ମୁରୁଜ, ମହିମା ଗ୍ରାମର ଗଜ। ଗାଁର ରଜ ପର୍ବରେ ଚଷା ଭାଇ ମନ ଖୁସିରେ, ଝିଅ ବୋହୂ ନବ ବସ୍ତ୍ରରେ, ମାତିଥାନ୍ତି ଦୋଳି ଖେଳରେ। ପ୍ରକୃତି ଗ୍ରାମରେ, ସର୍ବ ସୁଖ ଶାନ୍ତି ଏଠାରେ, ନାଇଁ ଏଠି ରାଗ ହିଂସାରେ, ସଭିଏ ବଞ୍ଚନ୍ତି ନମ୍ରରେ। ଯେ ରହେ ନିଜ ଗ୍ରାମରେ, ନ ରହେ କେବେ ଭୋକରେ, କରୋନା ଶିଖାଇ ଦେଲା ସଭିଙ୍କ ଚିନ୍ତାଧାରାରେ।